ବାହାଘର ଭିତର ବନ୍ଧୁତା କିଛି ଦିନ ଆମେ ପରା ଦି ଜଣ ବାଲ୍ୟ ବନ୍ଧୁ ଏମିତି ଗୋଟେ ନିଷ୍ପତ୍ତି ନେଇ ତୁ ଆମ ବନ୍ଧୁତାକୁ ପ୍ରଭାବିତ କରିଦେଲେ ମୁଁ ତତେ ସେଦିନ ଯାହା କହିଥିଲି ସବୁ ମିଛ କୋଉଟା ମିଛ ମୋ ଚତୁର୍ଥୀ ଭୋଜି ଖାଇବା ଆସି ମାନିର ଫଟୋ ଦେଖାଇବା ମିଛ ମାନିକୁ ବିବାହ ନ କରି ତୁ ଆତ୍ମହତ୍ୟା କରିଦେବୁ একথা କହିବା ମିଛ ଦିନ ହଉ ପଛେ ମାନି ସହିତ ସଂସାର କଲେ ତୁ ଖୁସି ହବୁ ଆରେ একথা କ'ଣ ମିଛ ଜଗନ୍ନାଥଙ୍କ ନିୟମ ନେଇ ଶପଥ କରିଥିଲୁ ସବୁ ପରେ ବି ମାନି ତତେ ଦ୍ୱିତୀୟ ବିବାହ କରିବାକୁ ଚାହିଁଲେ ତୁ ଖୁସି ହବୁ ଆରେ একথা କ'ଣ ମିଛ ସତ୍ୟ କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ମାନି ତୋ ସ୍ତ୍ରୀ ହେଇ ଚାଲିଛି ଆଉ একথা ଜାଣିଛୁ ତ ମାନିକୁ ମୁଁ ଭଲ ପାଇଛି ସେ ମୋତେ ଭଲ ପାଇନଥିଲା ବନ୍ଧୁ ଗୋଷ୍ଠୀରୁ ମୋ ମନ କଥା ମୁଁ ତୋତେ କହିଥିଲି ତା ମାନେ ନୁହଁ ଯେ ତୁ ଏଭଳି ଗୋଟେ ନିଷ୍ପତ୍ତି ନେଇଛୁ ନିଷ୍ପତ୍ତି ସେ ନେଇନାହାନ୍ତି ନିଷ୍ପତ୍ତି ମୁଁ ନେଇଛି ମାନେ ତମେ ମୁଁ ଜାଣିନଥିଲି ତମେ ମୋତେ ଏତେ ଭଲ ପାଉଛ ହେଲେ ସେଦିନ ମୁଁ ଆଙ୍କ ହାତ ଧରି ସିଧା ଚାଲିଗଲି ହେଲେ ଆଙ୍କ ସହିତ ମୁଁ ଜମା ବି ଆଡଜଷ୍ଟ କରିପାରିଲି ସେଥିପାଇଁ ତମକୁ ଦ୍ୱିତୀୟ ବିବାହ କରିବା ପାଇଁ ମୁଁ ପ୍ରସ୍ତାବ ଦେଲି ଆଉ ଇଏ ଅନିଚ୍ଛା ସତ୍ତ୍ୱେ ମୋତେ ଏ ମନ୍ଦିରକୁ ନେଇ ଆସିଛନ୍ତି ଭୁଲ କହିଲ ଭୁଲ କହିଲ ତମେ ମିଛ ଦୁନିଆରେ ଏହି ସତ ନୁହଁ ନିଜ ସ୍ୱାର୍ଥ ପାଇଁ ଅନ୍ୟ ବୁଝିକୁ ଛଡ଼େଇ ଆଣିବା ଏ ଯୁଗର ମଣିଷ ଏକ ତରଫ ହେଲେ ବି ତମକୁ ଭଲ ପାଇ ମୁଁ ଜାଣିନି ତମେ କ'ଣ ପାରିବିନି ଭାବ ପ୍ରବଳ ହେଇ ମୁଁ ମାନସ ଆଗରେ ତମ ବିଷୟରେ ଯାହା କହିଛି ସେଥିପାଇଁ ମୁଁ ଦୁଃଖିତ ସବୁ ପରେ ବି ଜଗନ୍ନାଥଙ୍କ ନିୟମ ନେଇଛି ମନ୍ଦ ଅଛୁ ତୋ ଖୁସି ପାଇଁ ମୋ ସ୍ତ୍ରୀ ତୋତେ ବାହା ମନ୍ଦିର ଆସି ସାରି କହୁଛି ମୁଁ ଭାବିବି ମୋ ସ୍ତ୍ରୀ ପାଖରେ ତ ମୋତେ ଛୋଟ କରିଅଛି ନାଇଁ ମାନସ ତମେ ଛୋଟ ନୁହଁ ତମେ ମୋ ପାଇଁ ଯାହା କରିଛ ଏ ଦୁନିଆରେ କୌଣସି ସ୍ୱାମୀ ତା ସ୍ତ୍ରୀ ପାଇଁ କରିନଥିବେ ସତରେ ତମେ ଗ୍ରେଟ୍ ହିମାଳୟଠାରୁ ଆହୁରି ଉଚ୍ଚରେ ମାନି ତମକୁ ମୋ ନିୟମ ତମକୁ ତମ ଭଲ ପାଇବାର ନିୟମ ତମେ ମୋତେ ବାହା ହେବା ପାଇଁ ରାଜି ମାନସ ତମ ନିକଟରେ ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ତମେ ମୋତେ କ୍ଷମା କରିଦେବ ଏମାନେ ଦିନେ ତମ ଜୀବନକୁ ଆସିଥିଲା ବୋଲି ତମେ ଭୁଲିଯିବ ମୁଁ ଯେତିକି ଦିନ ତମ ପାଖରେ ଅଛି ମୁଁ ଜାଣିଛି ତମେ କେତେ ନିଶ ଆଉ ମୁଁ ଏଠୁ ଚାଲିଗଲା ପରେ ତୁମେ ଏକା ହେଇଯିବ ଦେଖ ତମେ ନିଜର ଯତ୍ନ ନବ ମୁଁ ତ ତମ ପାଇଁ କିଛି